ହେବା first aid management of a snake bite, ମାନେ ସାପ କାମୁଡ଼ିବାର ପ୍ରାଥମିକ ଚିକିତ୍ସା। ଯେତେବେଳେ ଗୋଟେ ଲୋକକୁ ସାପ କାମୁଡ଼ୁଛି, ଆମେ କେମିତି ସେ ପେସେଣ୍ଟକୁ ଟ୍ୟାକେଲ୍ କରିବା, ହସ୍ପିଟାଲ ପହଞ୍ଚେଇବା ଆଗରୁ କ'ଣ କ'ଣ ସବୁ ପ୍ରିକସନ୍ ୟୁଜ୍ କରିବା, ସେଇ ବିଷୟରେ ଆମେ ଜାଣିବା। ତ ଆପଣ ତ ଦେଖୁଥିବେ, ଏବେ ବର୍ଷା ଦିନ, ବହୁତ ଲୋକଙ୍କୁ ସାପ କାମୁଡ଼ୁଛି ଆଉ ହସ୍ପିଟାଲରେ ବହୁତ ପେସେଣ୍ଟ ମାନେ ସ୍ନେକ୍ ବାଇଟ୍ ଆସୁଛନ୍ତି। ତ snake bite are not fatal. ତ ସ୍ନେକ୍ ବାଇଟ୍ ହେଲେ ଆପଣ ତ ଦେଖୁଥିବେ, ପ୍ରଥମତଃ ଗୋଟେ ଲୋକକୁ ଯେତେବେଳେ ସାପ କାମୁଡ଼ୁଛି, ସେ ପ୍ରଥମତଃ ବହୁତ ପାନିକ୍ ହେଇପଡ଼େ, ଭୟଭୀତ ହେଇପଡ଼େ। ଫାଷ୍ଟ ଆମେ ତା'ର ପାନିକ୍କୁ କମେଇବା, ତା'ର ଫିୟରନେସ୍ଟାକୁ କମେଇଦେବା, ପୁରା କାମନେସ୍ ରଖିବା ପେସେଣ୍ଟକୁ। ସେକେଣ୍ଡଲି, ଆମେ ସେଇ ଜାଗାକୁ କ'ଣ କରିବା, ମାନେ ରନିଂ ୱାଟରରେ ୱାଶ୍ କରାଇବା। ବେଶୀ ମାନିପୁଲେଟ୍ କରିବା ଦରକାର ନାହିଁ। ସେ ଜାଗାକୁ ଆମେ ନର୍ମାଲି ରନିଂ ୱାଟରରେ ୱାଶ୍ କରିସାରିବା ପାରିବା ତ ଯଦି ଆମେ ସେ ଜାଗାକୁ ମାନେ ବେଶୀ ମୋବିଲାଇଜ୍ କରିବାନି, ଇମୋବିଲାଇଜ୍ ରଖିବା। ବେଶୀ ଚଲାବୁଲା ଏସବୁ କରିବା ପାଇଁ ଆମେ ରେଷ୍ଟ୍ରିକ୍ଟ କରିବା। ନେକ୍ସଟ ଆମେ କ'ଣ କରିବା? ସ୍ନେକ୍ ହେଲ୍ପଲାଇନ୍ ନମ୍ବର ହେଉ କି ଆମର ଟୋଲ୍ ଫ୍ରି ନମ୍ବର ଯାହା ବି ଅଛି, ସେଇଥିରେ କଲ୍ କରିକି ଆମେ ପେସେଣ୍ଟକୁ ହସ୍ପିଟାଲ ପହଞ୍ଚାଇବା। ସେ ହସ୍ପିଟାଲ ପହଞ୍ଚାଇଲେ ନେକ୍ସଟ ଷ୍ଟେପ୍ ତା'ର ହସ୍ପିଟାଲରେ ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତ ମାନେ ଆପଣ ଦେଖୁଥିବେ, ବର୍ଷା ଦିନ, ବହୁତ ଲୋକଙ୍କୁ ସାପ କାମୁଡ଼ୁଛି। ସାପ କାମୁଡ଼ିବା ଦ୍ୱାରା ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତ ଏତିକି ପ୍ରିକସନ୍ ଆପଣ ୟୁଜ୍ କରିକି ଯଦି ଆପଣ ପୁରା ଏମର୍ଜେନ୍ସି ଆପଣ ହସ୍ପିଟାଲ ପହଞ୍ଚେଇ ପାରୁଛନ୍ତି ସଡ଼ନଲି, ଝଡ଼ା ଫୁଙ୍କା ଏସବୁ ନ କରିକି। ପେସେଣ୍ଟକୁ ଝଡ଼ା ଫୁଙ୍କା କରିବା ଦ୍ୱାରା 2-3 ଘଣ୍ଟା ଲେଟ୍ ହେଇଯାଏ, ପେସେଣ୍ଟର ମାନେ ଡେଥ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଯଦି ଆମେ ମାନେ ସଡ଼ନଲି ଆମେ ପେସେଣ୍ଟକୁ ହସ୍ପିଟାଲ ପହଞ୍ଚାଇ ପାରୁଛେ, ତାହେଲେ ବହୁତ ଲୋକଙ୍କର ସାପ କାମୁଡ଼ାରେ ଜୀବନ ବଞ୍ଚି ଯାଇପାରିବ। ତ ନମସ୍କାର, ଜୟ ଜଗନ୍ନାଥ, ରହିଲି।